ମୋ ନାଁ ଜନାର୍ଦ୍ଦନ ପଣ୍ଡା। ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ନିର୍ବାଚନରେ ଯେଉଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ଜୋନ୍ ଟୁର ପ୍ରାର୍ଥୀ ଅଛି। ମାଝିଗୁଡ଼ାର ରଣାପଡ଼ାରେ ବର୍ତ୍ତମାନ ଅଛୁ ଆମେ। କିଛି ଦିନ ପୂର୍ବରୁ ମାଝିଗୁଡ଼ା ପ୍ରତ୍ୟେକ ପଡ଼ା ବୁଲିଥିଲୁ ଏବଂ ରଣାପଡ଼ା ଛାଡ଼ିଥିଲୁ ଏବଂ ରଣାପଡ଼ା ଆଜି ବୁଲୁଛୁ। ଅନେକ ତାଙ୍କ ଭିତରେ ଯେଉଁ ତାଙ୍କର ଯେଉଁ ଅସୁବିଧାର ଆମମାନଙ୍କୁ ସେ କହୁଛନ୍ତି। ତ ମୁଁ ଆଶା କରୁଛି ଏଇ ଯେଉଁ ନିର୍ବାଚନ ପରେ ଯଦି ମୁଁ ଜିତିବି ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟା, ଏଇଟା ସମସ୍ୟା ମୌଳିକ ସମସ୍ୟା, ଏଇଟା ପ୍ରତ୍ୟେକ ଲୋକଙ୍କର ଯେଉଁ ସମସ୍ୟା ସାଧାରଣ କଥା, ତ ସେଇ ସାଧାରଣ ସମସ୍ୟା ନିଶ୍ଚିତ ଭାବରେ ମୁଁ ପୂରଣ କରିବି ଏବଂ ତାଙ୍କ ସମସ୍ତଙ୍କ ଭିତରେ ମାନେ ତାଙ୍କର ଯେଉଁ ଆଶା ଅଛି ସେ ଆଶାଟାକୁ ମୁଁ ପୂରଣ କରିବି, ଏଇ ଭାବନାଟା ମୋ ଭିତରେ ଆସିଛି। ଏଣୁକରି ସମସ୍ତେ ମଧ୍ୟ ମାନେ ମୋ ଉପରେ ସନ୍ତୁଷ୍ଟ ଅଛନ୍ତି, କାରଣ ବିଗତ ଦିନରେ ଯେଉଁ ଚେୟାରମ୍ୟାନ୍ ଥିଲେ ସେହି ସମୟରେ ମଧ୍ୟ ଏ ଗାଁକୁ ଆସି ଅନେକ କାମ କାର୍ଯ୍ୟ କରିଛି ଏବଂ ସେହି କାର୍ଯ୍ୟଗୁଡ଼ିକ ଆଜି ମଧ୍ୟ ସେମାନେ ସ୍ମରଣ ରଖିଛନ୍ତି ଏବଂ ପୁଣି ଥରେ ମୋ ଉପରେ ତାଙ୍କର ଆସ୍ଥା ରହିଛି ଯେ ମୁଁ ଯଦି ଜିତିବି ତାହେଲେ ଅନେକ ଯେଉଁ ସମସ୍ୟା ଅଛି ନିଶ୍ଚିତ ଭାବରେ ସେ କାର୍ଯ୍ୟ ପୂରଣ କରିବି, ଏ ଭାବନାଟା ତାଙ୍କ ଭିତରେ ଜାଗ୍ରତ ହୋଇଛି।